हेलो कौन करछु उड़ुची उड़ीब कि ମୁଁ ଦେଖିଲି ଗୋଟେ ହାତୀ ଉଡୁଛି। कौन तुम मते हाथी कहूज ଆରେ ନାଇଁ ନାଇଁ ତତେ କାହିଁକି କହିବି ମୁଁ ମତେ ମୋ ଜୀବନ ପିତା ଲାଗିଲାନି ନା କଣ ମତେ ମରିବାର ନାହିଁ ଏତେ ଜଲ୍ଦି। हाँ एमती सब डरिव हैला ଯା ମ ତତେ କାହିଁ ଡରିବି ମୁଁ। डरुन ए मो राण खाई कहल तुम सତରେ डरुन ତୁ ରାଣ କାହିଁ ପକଉଛୁ ଯେ। हो पकेबेनी कहल तुमको केबे डर लागे ହଁ ଡର ଲାଗେ ବେଳେ ବେଳେ केबे केबे ଯେବେ ତୁ ଆମ ଝଗଡା ପରେ ଫୋନ ନ ଉଠାଉ हैं ଯେବେ ତୋ ଦେହ ଖରାପ ହେଇଯାଏ हैं ଯେବେ ତୋର ସେ ଚାରିଟା ସାଙ୍ଗକୁ ଛାଡି ତୋ ଫଟୋ ଆଉ କାହା ସହ ଦେଖେ अच्छा ଯେବେ ତୁ କୁଆଡେ ଏକା ବୁଲିବାକୁ ଯାଇ ଡେରିରେ ଫେରୁ हाँ ଯେବେ ତୋ ଆଖିରେ ଲୁହ ଆସେ तापरे तापरे ଯେବେ ମୁଁ ତତେ ନେଇ କିଛି ଖରାପ